ଭାରତର ଗଣତନ୍ତ୍ର ଦିବସ 15 ଅଗଷ୍ଟ 1947 ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନତା ପାଇଥିଲା। ତେବେ ଭାରତ ଏକ ଗଣତନ୍ତ୍ର ନୁହେଁ ବରଂ ରାଷ୍ଟ୍ରମଣ୍ଡଳ ଦେଶ ଥିଲା। ଭାରତର ସମ୍ବିଧାନ ପ୍ରସ୍ତୁତ କରିବାକୁ ପ୍ରାୟ 2.5 ବର୍ଷ ସମୟ ଲାଗିଥିଲା। 26 ଜାନୁଆରୀ 1950ରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା ଏବଂ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ଏହି ଦିନଠାରୁ ଭାରତ ପ୍ରତିବର୍ଷ 26 ଜାନୁଆରୀରେ ଗଣତନ୍ତ୍ର ଦିବସ ପାଳନ କରିଆସୁଛି। ପରବର୍ତ୍ତୀ ନ୍ୟୁଜ୍, ପଦ୍ମ ପୁରସ୍କାର ଘୋଷଣା କଲେ କେନ୍ଦ୍ର ସରକାର। ଗଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ତାଲିକାରେ କୁଏତର ଯୋଗ ପ୍ରଶିକ୍ଷକ ସାଇଖା ଏଜେଲ ସବା, ଆପଲ ସମ୍ରାଟ ହାରିମାନ ଏବଂ ବ୍ରାଜିଲର ବେଦାନ୍ତ ଗୁରୁ ଜୋନାସ୍ ମାସେଟିଙ୍କ ସମେତ ଅନେକ ଅଜଣା ଏବଂ ଅନନ୍ୟ ପଦ୍ମ ପୁରସ୍କାର ବିଜେତା ରହିଛନ୍ତି। ଗର୍ଭାଶୟ କର୍କଟ ରୋଗ ଚିହ୍ନଟ, ନିରାକରଣ ଏବଂ ପରିଚାଳନାରେ ବିଶେଷଜ୍ଞ ଦିଲ୍ଲୀର ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ନିରଜା ଭଟ୍ଟାଲାଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ। ଭୋଜପୁରର ସମାଜସେବୀ ଭୀମ ସିଂ ଭବେଶଙ୍କୁ ଗତ 22 ବର୍ଷ ଧରି ତାଙ୍କ ସଂଗଠନ ନାଇ ଆଶା ଜରିଆରେ ସମାଜର ଅତ୍ୟନ୍ତ ଅବହେଳିତ ଗୋଷ୍ଠୀ ସମୂହର ସମ୍ପ୍ରଦାୟର ଉନ୍ନତି ପାଇଁ ତାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ସେହିପରି ପି ଦଚନମୂର୍ତ୍ତିଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଦକ୍ଷିଣ ଭାରତୀୟ ସଙ୍ଗୀତ ଓ ସଂସ୍କୃତି ପାଇଁ ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ରୀୟ ବାଦ୍ୟଯନ୍ତ୍ରରେ ତାବିଲରେ ବିଶେଷଜ୍ଞତା ହାସଲ କରିଥିବା ସେ ଜଣେ ବାଦ୍ୟବାଦକ ଯାହାର 5 ଦଶନ୍ଧିରୁ ଅଧିକ ଅଭିଜ୍ଞତା ରହିଛି। ସେ ଓ ସମ୍ରାଟ ହରିବଂଶ ଶର୍ମା ପଦ୍ମଶ୍ରୀ ପାଇବେ। ପଦ୍ମବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ ଦେଶର ସର୍ବୋଚ୍ଚ ବେସାମରିକ ପୁରସ୍କାର ମଧ୍ୟରୁ ଅନ୍ୟତମ। ନେକ୍ସଟ ନ୍ୟୁଜ୍, ରୋଗୀ ସାଜି ଆସିଲେ ଆଉ ଡାକ୍ତରଙ୍କ ଘରୁ ଲୁଟି ନେଲେ 10 ଲକ୍ଷର ଗହଣା। ବିହାରର ବୈଶାଳୀ ଜିଲ୍ଲାର ବିନ୍ଦୁପୁର ଅଞ୍ଚଳରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ପ୍ରକୃତରେ କିଛି ଅପରାଧୀ ଚିକିତ୍ସା ବାହାନାରେ ଡାକ୍ତର ଏବଂ ତାଙ୍କ ସ୍ତ୍ରୀଙ୍କୁ ବନ୍ଧକ ରଖି ଲକ୍ଷ ଲକ୍ଷ ଟଙ୍କା ଏବଂ ଅଳଙ୍କାର ଲୁଟି ନେଇଥିଲେ। ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ପୁଲିସ ଏକ ମାମଲା ରୁଜୁ କରିଛି ଏବଂ ଅପରାଧୀଙ୍କୁ ଚିହ୍ନଟ କରିବାକୁ ପ୍ରଚେଷ୍ଟା କରୁଛି। ଚିକିତ୍ସା ବାହାନାରେ 4 ଜଣ ଅପରାଧୀ ବିନ୍ଦୁପୁର ଅଞ୍ଚଳର ଡାକ୍ତର ବିନୋଦ ଗୁପ୍ତାଙ୍କ ଘରେ ପହଞ୍ଚିଥିଲେ। ଘରେ ପ୍ରବେଶ କରିବା ମାତ୍ରେ ଅପରାଧୀମାନେ ସେମାନଙ୍କୁ ବନ୍ଧୁକ ବାହାର କରି ଡାକ୍ତର ଏବଂ ତାଙ୍କ ସ୍ତ୍ରୀଙ୍କୁ ଭୟଭୀତ କରାଇଥିଲେ। ଅପରାଧୀମାନେ ଉଭୟକୁ ବନ୍ଧକ କରି ପ୍ରାୟ 3.5 ଲକ୍ଷ ଟଙ୍କା ମୂଲ୍ୟର ନଗଦ ଟଙ୍କା ଏବଂ 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଅଳଙ୍କାର ଲୁଟି ନେଇଥିଲେ। ନେକ୍ସଟ ନ୍ୟୁଜ୍, କ୍ୟାପିଟାଲ ନ୍ୟୁଜ୍, ନନ୍ଦନକାନନ ପ୍ରାଣୀ ଉଦ୍ୟାନର ସିଂହ କ୍ଲବରେ ସାମିଲ ହେଲେ 2 ଅତିଥି। ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ପର୍ଯ୍ୟଟକମାନଙ୍କ ପାଇଁ ଅତ୍ୟତମ ଆକର୍ଷଣୀୟ ସ୍ଥାନ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ 3 ନୂଆ ଅତିଥି ଆସିଛନ୍ତି। ଏହି ଅତିଥିମାନେ ଆଜି ପୂର୍ବାହ୍ନଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଆସିବା ସହିତ ଏଠାରେ ସିଂହମାନଙ୍କର ସଂଖ୍ୟା ବଢ଼ାଇଛନ୍ତି। ଏମାନେ ଆଗାମୀ ଦିନରେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ କୁହାଯାଇଛି ଯେ ଏହିଠାରେ ସିଂହୀ ରେୱା ଆଜି 3ଟି ଶାବକ ଜନ୍ମ ଦେଇଛି। ଇକୋନୋମିକ୍ ନ୍ୟୁଜ୍, ପାର୍କିଂ ସୁବିଧା ନଥିଲେ କିଣିପାରିବେ ନାହିଁ କାର୍। ମହାରାଷ୍ଟ୍ର ବିଷୟରେ କୁହାଯାଏ ଯେ ଏଠାକାର ଲୋକମାନଙ୍କର ଅଧିକାଂଶ ସମୟରେ ଟ୍ରାଫିକରେ ବିତାଇଥାନ୍ତି। ଏହି ଟ୍ରାଫିକ ସମସ୍ୟାକୁ ଦୃଷ୍ଟିରେ ରଖି ଦେବେନ୍ଦ୍ର ଫଡନାବିସ୍ ସରକାର ଏକ ନୂତନ ରାଜ୍ୟ ନୀତି ଉପରେ ବିଚାର କରୁଛନ୍ତି। ଏହା କାର୍ଯ୍ୟକାରୀ ହେବା ପରେ କ୍ରେତାଙ୍କୁ ଗାଡ଼ି କିଣିବା ପୂର୍ବରୁ ପାର୍କିଂ ସ୍ଥାନ ବିଷୟରେ ସୂଚନା ଦେବାକୁ ହିଁ ପଡ଼ିବ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ କହିଛନ୍ତି ଯେ ଏହା ମୁମ୍ବାଇ ଟ୍ରାଫିକ ହ୍ରାସ କରିବା ପାଇଁ ସରକାରଙ୍କ ରଣନୀତିର ଏକ ଅଂଶ। ଗାଡ଼ି ପାର୍କିଂ ସମସ୍ୟାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ଏକ ନୂତନ ନୀତି ଆଣିବା ବିଷୟରେ ଚେଷ୍ଟା କରୁଛନ୍ତି। ନେକ୍ସଟ ନ୍ୟୁଜ୍, ପଲିଟିକାଲ ନ୍ୟୁଜ୍, ବିଭିନ୍ନ ଜିଲ୍ଲା ପାଇଁ ସଭାପତି ଘୋଷଣା କଲା ବିଜେପି। ଜାଣନ୍ତୁ କିଏ କେଉଁଠି ସଭାପତି ରହିଲେ। ତୃଣମୂଳ ସ୍ତରର ସଂଗଠନକୁ ସୁଦୃଢ଼ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ବିଭିନ୍ନ ଜିଲ୍ଲାରେ ସଭାପତିମାନଙ୍କ ନାମ ଘୋଷଣା କରିଛି। ବିଜେପି କଟକ ଜିଲ୍ଲା ପାଇଁ ସୁକାନ୍ତ ବିଶ୍ୱାଳଙ୍କୁ ସଭାପତି ଘୋଷଣା କରିଛି। ଗଞ୍ଜାମ ପାଇଁ ଶରତ ସାବତ, ବଲାଙ୍ଗୀର ପାଇଁ ଶ୍ରୀବତ୍ସ ବେହେରା, ପୁରୀ ପାଇଁ ଦେବେନ୍ଦ୍ର ତରାଇ, ସୁନ୍ଦରଗଡ଼ ପାଇଁ ଗିରୀଶ ସାହୁ, ଢେଙ୍କାନାଳ ପାଇଁ ରାହାସ ବିହାରୀ ବେହେରା, କେନ୍ଦ୍ରାପଡ଼ା ପାଇଁ ଶଶାଙ୍କ ଶେଖର ସେଠୀ, ବାଲେଶ୍ୱର ପାଇଁ ଈଶ୍ୱର ଚନ୍ଦ୍ର ବେହେରା, କଳାହାଣ୍ଡି ପାଇଁ ଯୁଗଳ ପାଢ଼ୀ ଏବଂ ମୟୂରଭଞ୍ଜ ପାଇଁ ଜୁରିଲାଲ ମହନ୍ତ ଏବଂ ଦେବଗଡ଼ ପାଇଁ ଅରୁଣ କୁମାର ସାହୁଙ୍କୁ ବଛାଯାଇଛି। ଆଜି ପ୍ରଥମ ଦିନରେ 23ଟି ସାଂଗଠନିକ ଜିଲ୍ଲାଙ୍କ ସଭାପତିଙ୍କ ନାମ ଘୋଷଣା ହେବାର କାର୍ଯ୍ୟକ୍ରମ ରହିଥିଲା। ପ୍ରଥମ ପର୍ଯ୍ୟାୟରେ 23ଟି ସାଂଗଠନିକ ଜିଲ୍ଲାଙ୍କ ସଭାପତି ନାଁ ଘୋଷଣା ହେବା ପରେ ବାକି 14ଟି ଜିଲ୍ଲାଙ୍କ ସଭାପତିଙ୍କ ନାଁ ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରାଯିବ ବୋଲି ସୂଚନା ରହିଛି। ଏଣ୍ଟରଟେନମେଣ୍ଟ ନ୍ୟୁଜ୍, ଫିଲ୍ମର ସୁଟିଂ ଆରମ୍ଭ କଲେ କପିଲ ଶର୍ମା। 28 କୋଟି ବଜେଟରେ ନିର୍ମିତ ଜୁଗାଟ 2022 ମସିହାରେ ବକ୍ସ ଅଫିସରେ ରିଲିଜ୍ ହୋଇଥିଲା, ଯାହାକି ମାତ୍ର 2 କୋଟି ଟଙ୍କା ସଂଗ୍ରହ କରିଥିଲା।
ଏବେ ନିଜର କମେଡି ସହିତ ଦର୍ଶକଙ୍କୁ ହସାଉଥିବା ହାସ୍ୟ ଅଭିନେତା କପିଲ ଶର୍ମା ବହୁ ପ୍ରତୀକ୍ଷିତ ସିକ୍ୱେଲ କିସ୍ କିସ୍ କୋ ପ୍ୟାର କरूं 2 ସହିତ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ଅଭିନେତା ମୁମ୍ବାଇରେ ଆଗାମୀ ଫିଲ୍ମର ସୁଟିଂ ଆରମ୍ଭ କରିସାରିଛନ୍ତି। ହିଟ୍ କମେଡି ଫିଲ୍ମ କିସ୍ କିସ୍ କୋ ପ୍ୟାର କରୁର ବହୁ ପ୍ରତୀକ୍ଷିତ ସିକ୍ୱେଲ ସୁଟିଂ ଆନୁଷ୍ଠାନିକ ଭାବେ ମୁମ୍ବାଇର ଆରମ୍ଭ ହୋଇଯାଇଛି। ଅନୁକଳ୍ପ ଗୋସ୍ୱାମୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ କପିଲ ଶର୍ମା ମୁଖ୍ୟ ଭୂମିକାରେ ଅଛନ୍ତି। କପିଲ ଶର୍ମା ବଲିଉଡରେ ତାଙ୍କ ଫିଲ୍ମ କ୍ୟାରିୟର ଏହି କମେଡି ଫିଲ୍ମ ସହିତ ଆରମ୍ଭ କରିଥିଲେ। କପିଲ ଶର୍ମାଙ୍କ ସହିତ ଅଭିନେତ୍ରୀ ସାଇ ଲୋକୁର, ଜେମି ଲିଭର, ଅରବାଜ ଖାନ, ମଞ୍ଜରୀ ଫଡନାଭିସ, ସିମରନ କୌର ମୁଣ୍ଡେ, ଏଲି ଆବ୍ରାହମ, ବରୁଣ ଶର୍ମା, ସୁପ୍ରିୟା ପାଠକ, ଶରତ ସକ୍ସେନା ଏବଂ ମନୋଜ ଯୋଶୀଙ୍କ ଭଳି କଳାକାରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଥିଲେ। ନ୍ୟୁଜ୍ ସ୍ପେଶାଲ ନ୍ୟୁଜ୍। ରାଜ୍ୟର ଲୋକେ ଅଧିକ ସମୟ କାମ କରୁଛନ୍ତି, ଆସନ୍ତୁ ଜାଣିବା। ଭାରତରେ 70 ଘଣ୍ଟା କାମ କରିବା ସମ୍ପର୍କରେ ଏକ ବିତର୍କ ଚାଲିଛି। ଗୋଟିଏ ପଟେ ଇନଫୋସିସର ସହ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତି ଭାରତର ଯୁବପିଢ଼ିଙ୍କ ସପ୍ତାହରେ 70 ଘଣ୍ଟା କାମ କରିବା ବିଷୟରେ କହିଥିଲେ, ଯେତେବେଳେ L&Tର ଅଧ୍ୟକ୍ଷ ସପ୍ତାହକୁ 90 ଘଣ୍ଟା କାମ କରିବା ବିଷୟରେ ଏକ ବିବୃତ୍ତି ଦେଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ସଦସ୍ୟ ଡକ୍ଟର ଶମିକା ରବି ଏକ ଗବେଷଣାପତ୍ର ପ୍ରକାଶ କରିଛନ୍ତି, ଯାହା ଭାରତରେ ପ୍ରକୃତରେ ଲୋକ କେତେ କାମ କରୁଛନ୍ତି ତାହା ପ୍ରକାଶ ହୋଇଛି। 2019 ମସିହାରେ ପରିସଂଖ୍ୟାନ ଏବଂ କାର୍ଯ୍ୟାନ୍ୱୟନ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଉପରେ ଏହା ଆଧାରିତ। ଭାରତରେ ଦରମା ପାଉଥିବା କର୍ମଚାରୀମାନେ ଦିନକୁ ହାରାହାରି 422 ମିନିଟ୍ ଏବଂ ସପ୍ତାହକୁ ପ୍ରାୟ 42 ଘଣ୍ଟା କାମ କରନ୍ତି। ସହରର ଲୋକମାନେ 669 ମିନିଟ୍ 7.8 ଘଣ୍ଟା କାମ କରୁଥିବା ବେଳେ ଗାଁର ଲୋକମାନେ ହାରାହାରି 399 ମିନିଟ୍ 6.65 ଘଣ୍ଟା କାମ କରନ୍ତି। ସେହିପରି ସରକାରୀ କର୍ମଚାରୀମାନେ ପ୍ରତିଦିନ ଘରୋଇ କିମ୍ବା ପବ୍ଲିକ୍ ଲିମିଟେଡ୍ କମ୍ପାନୀର କର୍ମଚାରୀଙ୍କ ତୁଳନାରେ 45 ମିନିଟ୍ କମ୍ କାମ କରନ୍ତି, ଯେତେବେଳେ ସହରର ସରକାରୀ କର୍ମଚାରୀମାନେ ଗାଁ ସରକାରୀ କର୍ମଚାରୀଙ୍କ ତୁଳନାରେ ପ୍ରତିଦିନ 1 ଘଣ୍ଟା ଅଧିକ କାମ କରନ୍ତି। ଡାମନ ଏବଂ ଡିଉ ଏବଂ ଦାଦ୍ରା ଏବଂ ନଗର ହାବେଳି ଭଳି କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ପ୍ରତିଦିନ 600 ମିନିଟ୍ରୁ ଅଧିକ କାମ ହୋଇଥାଏ, ଯେତେବେଳେ ଗୋଆ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ହାରାହାରି 360 ମିନିଟ୍ରୁ କମ୍ କାମ ହୋଇଥାଏ। ଦିଲ୍ଲୀର ଲୋକମାନେ 8.3 ଘଣ୍ଟା କାମ କରୁଥିବା ବେଳେ ଗୋଆର ଶ୍ରମିକମାନେ କେବଳ 5.5 ଘଣ୍ଟା କାମ କରନ୍ତି। ଲାଇଫଷ୍ଟାଇଲ ନ୍ୟୁଜ୍। ଚିନିଯୁକ୍ତ ପାନୀୟର ଘାତକ ଗୁଣ। ଆମର ତୃଷା ନିବାରଣ ସହିତ ମନରେ କ୍ଷୁଧାଭାବ ଜାଗ୍ରତ କରିବା ପାଇଁ ବିଭିନ୍ନ ପ୍ରକାର ସୋଡ଼ା ଓ ଶକ୍ତିବର୍ଦ୍ଧକ ପାନୀୟ ବଜାରରେ ଉପଲବ୍ଧ। ମସ୍ତିଷ୍କର ଆନନ୍ଦ କେନ୍ଦ୍ରକୁ ଉତ୍ପ୍ରେରିତ କରିବା ପାଇଁ ସେମାନଙ୍କୁ ମାତ୍ରାଧିକ ମଧୁ ମିଶ୍ରିତ କରାଯାଇଥାଏ। ଏହିଭଳି ପାନୀୟରେ ପୋଷକ ତତ୍ତ୍ୱ ଅତ୍ୟନ୍ତ ନିମ୍ନ ରହିଥାଏ। ସେଗୁଡ଼ିକୁ ଅଭ୍ୟାସଗତ ଭାବେ ପାନ କରିବା ଦ୍ୱାରା ଦନ୍ତକ୍ଷୟ, ମେଦବହୁଳତା, ଟାଇପ୍ 2 ମଧୁମେହ ଓ ହୃଦରୋଗ ପରି ସମସ୍ୟା ଡାକନ୍ତି। ସ୍ପୋର୍ଟସ ନ୍ୟୁଜ୍। ଚେନ୍ନାଇର ଏମ୍ ଚିଦାମ୍ବରମ୍ ଷ୍ଟାଡିୟମରେ ଶନିବାର ଖେଳାଯାଇଥିବା ଦ୍ୱିତୀୟ T20ରେ ଇଂଲଣ୍ଡକୁ 2 ୱିକେଟରେ ପରାସ୍ତ କରିଛି ଭାରତ। ଏହି ବିଜୟ ସହ ଭାରତ ସିରିଜରେ 2-0ରେ ଅଗ୍ରଣୀ ରହିଛି। ଇଂଲଣ୍ଡ ଦ୍ୱାରା ରଖାଯାଇଥିବା 166 ରନ୍ର ଲକ୍ଷ୍ୟକୁ ଭାରତ 19.2 ଓଭରରେ 8 ୱିକେଟ୍ ହରାଇ ହାସଲ କରିନେଇଥିଲା। ଭାରତ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ବି ତିଲକ ବର୍ମାଙ୍କ ମ୍ୟାଚ୍ ବିଜୟୀ 72 ରନ୍ ବଳରେ ଭାରତ ବିଜୟ ହାସଲ କରିଥିଲା। ୱାଶିଂଟନ୍ ସୁନ୍ଦର ଏହି ମ୍ୟାଚ୍ରେ 26 ରନ୍ର ଯୋଗଦାନ ଦେଇଥିଲେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହା ସହିତ ଦଳ ଧାର୍ଯ୍ୟ 20 ଓଭରରେ ଇଂଲଣ୍ଡ 9 ୱିକେଟ୍ ହରାଇ 165 ରନ୍ ସଂଗ୍ରହ କରିଥିଲା। ଇଂଲଣ୍ଡର ଆରମ୍ଭ ଭଲ ହୋଇନଥିଲା। ପ୍ରଥମ ଓଭରରେ ଅର୍ଶଦୀପ ସିଂ ଫିଲିପ୍ ସଲ୍ଟଙ୍କୁ ଆଉଟ୍ କରିଥିଲେ। ଫିଲିପ୍ ସଲ୍ଟ 3ଟି ବଲ୍ରେ 4 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ, ଯେତେବେଳେ କି ବେନ୍ ଡକେଟ୍ 6 ବଲ୍ରେ 3 ରନ୍ ସ୍କୋର କରିବା ପରେ ପେଭିଲିୟନ୍ ଫେରିଥିଲେ। ତେବେ ଇଂଲଣ୍ଡ ଅଧିନାୟକ ଜସ୍ ବଟଲର ସ୍ଥିତିକୁ ସମ୍ଭାଳିଥିଲେ। ଜସ୍ ବଟଲର 30 ବଲ୍ରେ 45 ରନ୍ ସ୍କୋର କରି ଅକ୍ଷର ପଟେଲଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ସେ ତାଙ୍କ ଇନିଂସରେ 2ଟି ଚୌକା ଓ 3ଟି ଛକା ମାରିଥିଲେ। ଏହାପରେ ୱିକେଟ୍ ଖସିବାର ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଥିଲା। କାଶ୍ମୀର ରଣଜୀ ଟ୍ରଫି 2024-25ର ଏକ ମ୍ୟାଚ୍ରେ ଇତିହାସ ରଚିଛି। ଏହା ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଆଜିଙ୍କ୍ୟ ରାହାଣେଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଦଳକୁ 5 ୱିକେଟ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ମୁମ୍ବାଇ ତରଫରୁ ରୋହିତ ଶର୍ମା, ଶ୍ରେୟସ ଆୟରଙ୍କ ପରି ମହାନ ଖେଳାଳି ମଧ୍ୟ ଖେଳିଥିଲେ, ତଥାପି ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଅନ୍ୟପକ୍ଷରେ ପାରସ ଡୋଗ୍ରାଙ୍କ ଅଧିନାୟକତ୍ୱରେ ଦଳ ଦୃଢ଼ ପ୍ରଦର୍ଶନ କରିଥିଲା ଏବଂ ଜିତିଥିଲା। ଜମ୍ମୁ କାଶ୍ମୀର ପାଇଁ ଯୁଜବୀର ସିଂ ଚରକ ଭଲ ପ୍ରଦର୍ଶନ କରିଥିଲେ ଏବଂ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ମଧ୍ୟ ଘୋଷିତ ହୋଇଥିଲେ। ICC T20 ଟିମ୍ ଅଫ୍ ଦି ଇୟର୍ ଘୋଷଣା ହୋଇଛି। ରୋହିତ ଶର୍ମା ଅଧିନାୟକ ଅଛନ୍ତି। ଟ୍ରାଭିସ୍ ହେଡ୍, ଫିଲିପ୍ ସଲ୍ଟ, ବାବର ଆଜମ, ନିକୋଲାସ ପୁରନ୍ ୱିକେଟ୍ କିପର ଭାବରେ ଅଛନ୍ତି। ସିକନ୍ଦର ରାଜା, ହାର୍ଦ୍ଦିକ ପାଣ୍ଡ୍ୟା, ରସିଦ୍ ଖାନ୍, ୱାନିଣ୍ଡୁ ହସରଙ୍ଗା, ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ